করা যেত। ନମସ୍କାର, ଆସନ୍ତାକାଲି ଆମ ଇଣ୍ଡିଆ ସେଲିବ୍ରେସନ୍ କରୁଛି 72 ରିପବ୍ଲିକ୍ ଡେ। ସେ ରିପବ୍ଲିକ୍ ଡେରେ ମୁଁ ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟେ କ୍ରାଫ୍ଟ କରିଛି, ଆଉ ସେଇଟାରେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି, 575 ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି, ଆଉ ତା'ର ହାଇଟ୍ ହେଲା 15 ଇଞ୍ଚ, ଆଉ ତା'ର ଲେନ୍ଥ ହେଲା 29 ଇଞ୍ଚ। ଆଉ ସେଇଟା ତିଆରି କରିବା ପାଇଁ ମୋତେ 4 ଦିନ ଟାଇମ୍ ଲାଗିଥିଲା। ଆଉ ଏଇ ବର୍ଷ ହେଲା କୋଭିଡ଼୍ ଗାଇଡ଼ଲାଇନ୍ ସକାଶେ ବହୁତ କମ୍ରେ ସେଲିବ୍ରେସନ୍ କରାହେଉଛି। ଧନ୍ୟବାଦ।